Hello guys, welcome my channel. ଆସନ୍ତୁ ଆମେ ଆଉ କିଛି ଇତିହାସ ଉପରେ ଆଧାରିତ କିଛି କୋଶ୍ଚିନ୍ର ଆନ୍ସର୍ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ନମ୍ବର, କେଉଁଠାରେ ଗୌତମଙ୍କ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲା? ଉରବିଲ୍ୟ। କିତାବ ଉଲ୍ ରେହେଲାର ଲେଖକ କିଏ? Ibn Battuta. ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱ ନେଉଥିଲେ? ରାଜକୋଷର ଦାୟିତ୍ୱ ନେଉଥିଲେ କୋଷାଧ୍ୟକ୍ଷ। ମହେଞ୍ଜୋଦାରୋ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି ମହେଞ୍ଜୋଦାରୋ ପ୍ରତ୍ନତାତ୍ତ୍ୱିକ ଖନନ ରାଖଲଦାସ ବାନାର୍ଜୀ। କାଲିବଙ୍ଗନ କେଉଁଠାରେ ଅବସ୍ଥିତ? କାଲିବଙ୍ଗନ କେଉଁଠାରେ ଅବସ୍ଥିତ? କାଲିବଙ୍ଗନ ହେଉଛି ରାଜସ୍ଥାନରେ। କିଏ ରାଜସ୍ୱତ୍ୱ ଲୋପ ଆଇନ ପ୍ରଣୟନ କରିଥିଲେ? ସେ ହେଉଛନ୍ତି ଲର୍ଡ ଡେଲହାଉସି। ବିକ୍ରମଦେବଙ୍କ ଚରିତର ରଚୟିତା କିଏ? ସେ ହେଉଛନ୍ତି ବିଲ୍ହଣ। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ସେ ଜାଗାଟା ହେଉଛି ପାବାପୁରୀ। ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହର ଲେଖକ ହେଉଛନ୍ତି ବାଗଭଟ୍ଟ। ଋଗ୍‌ବେଦର କେତେ ଗୋଟି ମଣ୍ଡଳ ରହିଛି? 10 ଗୋଟି। ଆପଣ ଯଦି ମୋ ଚ୍ୟାନେଲଟି ଭଲ ଲାଗେ, ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।